ଚୁଲିରେ ପାଣି ଗରମ କଲାଣି ଲକି, କାରଣ ଆଜି ଆସିଛି କୁଡ଼ମୁଡ଼ କରିବା ଲାଗି ଗୋଟେ କୁକୁଡ଼ା। ୟାକୁ ହାଣିକିଣି କଟାଯିବ। ୟାକୁ ମାରୁଛନ୍ତି ମଉସା। ଯେହେତୁ ଆମ ଘରକୁ କୁଣିଆ ଆସିଛନ୍ତି ସେଥିଲାଗି ଆସିଛି ଗୋଟେ କୁକୁଡ଼ା। ଶେଷରେ ବାପାଙ୍କର ପରିଶ୍ରମର ଫଳ ମିଳିଛି। ଧାନ ତ ସବୁଯାକ ବନ୍ଧା ହେଇନି, ଯେତିକି ବି ବନ୍ଧା ହେଇଛି ସେତିକି ସବୁ ପଳେଇ ଆସିଛି ଖଳାକୁ। ଆଉ ଯାହା ଅଛି ବାପା ଯାଇକି ବାନ୍ଧୁଛନ୍ତି। ୟା ପରେ ପରେ ସେରା ବି ପଳେଇ ଆସିବ ଖଳାକୁ। ସବୁ ଚାଷୀମାନଙ୍କୁ ଖୁସି ଲାଗେ ଯେତେବେଳେ ତାଙ୍କ ପରିଶ୍ରମର ଫଳ ତାଙ୍କୁ ମିଳିଥାଏ। ଚାଷୀମାନେ ଯଦି ଚାଷ କରିବେ ନାହିଁ, ଆମକୁ ମୁଠାଏ ଖାଇବାକୁ ମିଳିବ ନାହିଁ। ଚାଷ କାମ କରିବା ବହୁତ ଗର୍ବର କଥା। ଯେହେତୁ ଆମର ଚାଷୀ ଲୋକ, ସେଥିପାଇଁ ଆମର ଚାଷ ପ୍ରଧାନ। ସେଥିଲାଗି ତ ବାପା ଘରେ ରହିଲେ ବି ସୁଦ୍ଧା ବାଡ଼ିରେ ସବୁ ଜିନିଷ ଲଗାନ୍ତି, ପାଣି ଦିଅନ୍ତି, ସବୁ କଥା କରନ୍ତି। ଆମେମାନେ ତ କିଛି କରୁନା। ଆପଣମାନେ ବି ଆପଣଙ୍କ ଗାଁରେ କି ଆପଣଙ୍କ ଘରେ ଚାଷ କରୁଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଆଜିକାଲି ତ କେହି ଚାଷ କରିବା ପାଇଁ ବୁଝନ୍ତିନି, କାରଣ ଚାଷରେ ବହୁତ ପରିଶ୍ରମ ଥାଏ। ଏଠି ଲକି ଆମର ପିଆଜ ଛଡ଼େଇବାରେ ବ୍ୟସ୍ତ, କାରଣ ହେବ ଚିକେନ୍ ତରକାରୀ। ଆମର ମଟନ୍ ଆଣୁନା, କାରଣ କେହି ମଟନ୍ ଖାଆନ୍ତିନି। ଏଠି କଟାକଟିରେ ଲାଗି ପଡ଼ିଛନ୍ତି ମୋ ନଣନ୍ଦ ଆଉ ମୋ ଦିଅର। ଆପଣମାନେ ମୋ ଦିଅରକୁ ଚିହ୍ନି ନଥିବେ। କଟାକଟି ସରିବା ପରେ ଏଠି କଷାକଷି କରିବାରେ ଲାଗି ପଡ଼ିଲେଣି। ପୁଣି ଦେଖା ହେବା ଆଉ ଏକ ମିନି ବ୍ଲଗ୍ରେ।